ବାହାଘର ମିଛ ବରକନ୍ୟା। ପୁରୀ ଜିଲ୍ଲା ଗୋପ ବ୍ଲକ ପାଟେଳିଆ ଗାଁରେ ନିଆରା ଢଙ୍ଗରେ ପାଳନ ହୋଇଛି କୁମାର ପୂର୍ଣ୍ଣିମା। କରୋନା ପାଇଁ ଯଦିଓ ଫିକା ପଡ଼ିଛି ପରମ୍ପରା, ତଥାପି କଟକଣା ଭିତରେ ମାସ୍କ ସାନିଟାଇଜର ପିନ୍ଧି ପାଳନ ହେଲା ଉତ୍ସବ। କୁନି କୁନି କୁଆଁରୀ ଝିଅମାନଙ୍କୁ ବରକନ୍ୟା ବେଶରେ ସଜା ଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ସତସତିକା ବାହାଘର। ଗାଁର ସମସ୍ତେ ଏଥିରେ ସାମିଲ ହୋଇଥାନ୍ତି। ନାଚ ଗୀତରେ ରୋଷଣୀ କରି ଆସିଥିଲା ବରଯାତ୍ରୀ। ଏହାପରେ କନ୍ୟା ଘରେ ପହଞ୍ଚି ରୀତିନୀତି ଅନୁସାରେ ବାହାଘର ସମ୍ପନ୍ନ ହୋଇଥିଲା। ଏହାପରେ ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଥିଲା। ଆମେ ସକାଳେ ସୂର୍ଯ୍ୟ ପୂଜା କରିଥାଉ ଏବଂ ଆଞ୍ଜଳି ଟେକିଥାଉ, ଆଉ ସନ୍ଧ୍ୟାରେ ଚାନ୍ଦ ପୂଜା କରି ବହୁତ ଧୁମଧାମରେ ଆମର କୁମାର ବିବାହ ଉତ୍ସବ ପାଳନ କରିଥାଉ। ଏଥିରେ ବହୁତ ନାଚ ଗୀତ ମଧ୍ୟ ହୁଏ, ବାହାଘର ହୁଏ ଏବଂ ଦୁଇ ଜଣ କୁମାରୀ ଝିଅ ଏଥିରେ ବର ଆଉ କନ୍ୟା ହୋଇଥାନ୍ତି। ଆଜି ଏହି ବାହାଘରରେ ମୁଁ ବର ହୋଇଥିଲି। କୁମାର ଉତ୍ସବ ତ ପ୍ରତିବର୍ଷ ପାଳନ କରାଯାଏ, ଯେମିତିକି ବାର ମାସରେ ତେର ପର୍ବରୁ କୁମାର ଉତ୍ସବଟା ହେଉଛି ଆମର ବହୁତ ଭଲ ପର୍ବ। ପ୍ରତିବର୍ଷ ଆମର ବହୁତ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଏବର୍ଷ ହେଉଛି ଯେଉଁ COVID-19 ସକାଶେ, କିନ୍ତୁ ମାନେ ବହୁତ ଭଲ ଧୁମଧାମରେ ପାଳନ କରିପାରୁନୁ। ତଥାପି ଆମର ମାନେ କୁମାର ଉତ୍ସବ ହେଉଛି ଫିକା ପଡ଼ିଗଲେ ବି ଆମେ ଯେତିକି କରିବା କଥା ତଥାପି ଚେଷ୍ଟା କରୁଛୁ, ସୋସିଆଲ୍ ଡିଷ୍ଟାନ୍ସ ରଖିକିରି ମାସ୍କ ସାନିଟାଇଜର ୟୁଜ୍ କରିକି ତ ବେଶୀ ମାନେ ଗହଳି ନ କରିକିରି ଅଳ୍ପ ବହୁତରେ ଆମେ ମାନେ ଚେଷ୍ଟା କରୁଛୁ। କାହିଁ କେଉଁ ପୁରାତନ କାଳରୁ ରହିଆସିଛି ଏହି ପରମ୍ପରା। ଏହି ଉତ୍ସବକୁ ଦଶହରା ଦିନଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରିଥାନ୍ତି ପାଟେଳିଆ ଗାଁର ଝିଅମାନେ। କୁମାରୀମାନେ ଗୀତ ଗାଇ ବିଭିନ୍ନ ଖେଳକୁଦ କରିବା ସହିତ ପାରମ୍ପରିକ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆମେ କୁମାର ପୂର୍ଣ୍ଣିମା ବହୁତ ଧୁମଧାମରେ ପାଳନ କରୁଛୁ। ଆମେ ସକାଳେ ସୂର୍ଯ୍ୟ ପୂଜା କରୁ ଓ ରାତିରେ ଚାନ୍ଦ ପୂଜା କରି ଓ କଣ୍ଢେଇ ଖେଳ ଖେଳୁ ଓ ବାହାଘର ହୁଏ। ଆମର ବହୁତ ଭୋଜିଭାତ ହୁଏ। ଆମେ ମୁଁ କନ୍ୟା ହେଇଛି ବୋଲି ବହୁତ ଖୁସି ଅଛି। ଆଶା କରୁଛୁ ନେକ୍ସଟ ଇୟରକୁ ଏସବୁ ପରିସ୍ଥିତି ସବୁ ସୁଧୁରି ଯାଇଥିବ, ଆଉ ଆଗକୁ ସେମିତି କିଛି ନଥିବ। ଆମେ ଆର ବର୍ଷ ପୁଣି ଥରେ ଦେବୀ ଗଜଲକ୍ଷ୍ମୀଙ୍କ ପୂଜାକୁ ଧୁମଧାମରେ ପାଳନ କରିବୁ। ପିଲାଟି ଦିନରୁ ଦେଖି ଆସୁଛୁ ଗାଁରେ ଏ ପର୍ବ ପାଳନ କରାଯାଉଛି, ଭାଇଚାରାର ପର୍ବ। ରାଗ ରୁଷା ଅଭିମାନକୁ ଛାଡ଼ିକି ସମସ୍ତେ ଏଇଟାକୁ ପାଳନ କରୁଛନ୍ତି। ଆଶା କରୁଛୁ ପିଢ଼ି ପରେ ପିଢ଼ି ଏଇଟାକୁ ସେମାନେ ଆଗେଇ ନେବେ ଏବଂ ଏମିତି ଧୁମଧାମରେ ପାଳନ କରିବେ। ଏଭଳି ନିଆରା ପରମ୍ପରାରେ ଏହି ଉତ୍ସବକୁ ପ୍ରତିବର୍ଷ ଏମାନେ ଧୁମଧାମରେ ପାଳନ କରୁଥିବା ବେଳେ ଚଳିତ ବର୍ଷ କୋଭିଡ ପାଇଁ ତାହା ଫିକା ପଡ଼ିଛି। ପୁରୀ ଜିଲ୍ଲା ଗୋପରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।